ରାବଣ ବଧ
ବିଲ୍ବ ମଙ୍ଗଳ ରଙ୍ଗ ଶୋଭା ତୁମ କର୍ଣ୍ଣ ବୋଧ ପୁରପଲ୍ଲୀରେ ଓଡ଼ିଶାର ବେଶ ପରିଚିତ। ତାଙ୍କୁ ଗଣକବି ବୋଲି କୁହାଯାଏ। ତେବେ ପିଲାମାନେ ବର୍ତ୍ତମାନ ଦେଖ ତମର ସେଇ ସାହିତ୍ୟ କୁସୁମ ବହିଟି ବାହାର କର ଆଉ ସେଠି 57 ପୃଷ୍ଠା ବାହାର କର। ଆମେ ବର୍ତ୍ତମାନ କବିତା ଆବୃତ୍ତି କରିବା। ସମସ୍ତେ ବସିବ। ଦୁଇଟି ଦଳ ହେଇଯାଏ, ମୁହାଁମୁହିଁ ବସ। ଦେଖ ମୁଁ କେମିତି ଆବୃତ୍ତି କରିବି, ତମେ ଶୁଣ, ତାପରେ ତମେ କରିବ। ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମୋତେ, ଦୁଃଖୀ ଧନ ନୀଳମଣିରେ ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ଗୋରୁ।
ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପେଟେ? ତୁ ଯେତେବେଳେ ଗାଈ ଚରେଇବାକୁ ଯାଇଥାଉ ଆଉ ସନ୍ଧ୍ୟା ସମୟରେ ଫେରି ଆସୁ, ମୁଁ ତୋ ଆସିବା ବାଟକୁ ଅନେଇ ବସିଥାଏ। ତୁ ଯଦି ମଧୁପୁର ଚାଲିଯିବୁ ତାହେଲେ ମୁଁ କାହାକୁ ବାଟ ଦେଖିବି ନୁନ? ତୋର ଫେରିବା ବାଟକୁ ଆଉ କେମିତି ଅନେଇ ବସିବି ସୁନା? ପିଲାମାନେ ବୁଝିଗଲ ଏ ପଦଟା? ବର୍ତ୍ତମାନ ଆମେ ଦେଖ, ମୁଁ କେତୋଟି ତମକୁ ପ୍ରଶ୍ନ ପଚାରୁଛି, ତମେ ଉତ୍ତର ଦବ। ଚାଲ ଠିଆ ହେଇଯାଅ, ତ ଦୁଇଟି ଦଳ ହେଇଯାଅ, ଗୋଟେ ଯଶୋଦା ଆଉ ଗୋଟେ ଶ୍ରୀକୃଷ୍ଣ, ହେଲା? ଯଶୋଦା ଶ୍ରୀକୃଷ୍ଣ ଏମିତି କହିକି ହେଇଯାଅ ଦୁଇଟା ଦଳ। ହଁ ଠିକ ଅଛି, ତ ଗୋଟେ ଦଳ ଗୋଟେ ପଟେ ବସ, ଆଉ ଗୋଟେ ଦଳ ଆଉ ଗୋଟେ ପଟେ ବସ, ମୁହାଁମୁହିଁ ବସ। ଠିକ ଅଛି, ତମକୁ ମୁଁ କେତେ ଗୁଡ଼ିଏ ପ୍ରଶ୍ନ ପଚାରୁଛି, କହିବ ହେଁ? ସାବାସ। ଆଚ୍ଛା କହ ତ, ଏ ଦୁଃଖୀଧନ ନୀଳମଣି ପଦ୍ୟରେ ଦୁଃଖୀଧନ ନୀଳମଣି କିଏ କିଏ କହିବ? କଣ କୃଷ୍ଣ? ସାବାସ ତୁ କହିଲୁ। କଣ ଶ୍ରୀକୃଷ୍ଣ? ଆଚ୍ଛା ବଢିଆ, ସାବାସ। ତାହେଲେ ଏଇ ପଦ୍ୟରେ ଦୁଃଖୀଧନ ନୀଳମଣି ହେଉଛନ୍ତି ଶ୍ରୀକୃଷ୍ଣ। ସେମିତି ଏଇ ଦୁଃଖୀଧନ ନୀଳମଣି ପଦ୍ୟରେ ମା କିଏ? ଯଶୋଦାରେ। ସାବାସ ବଢିଆ, ହେଲା କିଏ? ଯଶୋଦା। ଆଚ୍ଛା ପିଲାମାନେ, ଏଇ କବିତାର କବି କିଏ କିଏ କହିପାରିବ? ଆରେ ବା ବଢିଆ ଉତ୍ତର ଦେଇଛ, ଏଇ କବିତାର କବି ହଉଛନ୍ତି କିଏ? ଲେଖାଟା ଲେଖା ଅଛି ଦେଖ, ବୈଷ୍ଣବ ପାଣି, ବୈଷ୍ଣବ ପାଣି। ତାଙ୍କ ରଚିତ ଗୀତିନାଟ୍ୟ ଭିତରେ ଗୋଟେ ଗୀତିନାଟ୍ୟର ନାଁ କିଏ କହିପାରିବ? କର୍ଣ୍ଣବଧ। ସାବାସ, ଆରେ ବା ବଢିଆ ଉତ୍ତର ଦେଇଛ, ସାବାସ। ତାହେଲେ ପିଲାମାନେ ତମେ ଭଲ ବୁଝିଛ। ଆଉ ଏଇ ବର୍ତ୍ତମାନ କହ ତ, ମଧୁପୁର କହିବେ କାହାକୁ ବୁଝ? ଠିକ ଅଛି, ମଧୁପୁର କହିଲେ ଆମେ ମଥୁରାପୁରକୁ ବୁଝିଥାଉ, ମଥୁରାର ଅନ୍ୟ ନାମ ମଧୁପୁର। ତାହେଲେ ପିଲାମାନେ ବର୍ତ୍ତମାନ ତମେ ଦଳ ହେଇକି ବସ, ତମକୁ ମୁଁ କେତୋଟି ପ୍ରଶ୍ନ ଦଉଛି ନିଅ। ଆମେ ବର୍ତ୍ତମାନ ଧାଡ଼ିପୁର କରିବା, ହେଲା ନିଅ ଧାଡ଼ିପୁର ତୁମେ ପୂରଣ କରିଦିଅ। ଆଚ୍ଛା ତମେ ପଢ, ପ୍ରଥମ ଧାଡ଼ି କଣ ଅଛି କହ, କହିଦିଅ। କଣ? ଦୁଃଖୀଧନ ନୀଳମଣିରେ। ସାବାସ। ଆଚ୍ଛା କଣ ହବ ତାର ପର ଧାଡ଼ିଟା କଣ ହବ? ସାବାସ, ମା ବୋଲି କିଏ ଡାକିବ ମୋତେ? ସେପରି ତାର ପରବର୍ତ୍ତୀ ଏଇଟା କହ କଣ ହବ ତାର ପରଟା? ଗୁରୁ ଘେନି ଫେରି ଆସିଲା ବେଳକୁ, ତମେ କହ କଣ ହବ? କାହା ପାଇଁ ଜଗି ବସିବି ମୋତେ? ସାବାସ ପିଲାମାନେ, ତମେ ମାନେ ସବୁ ବହୁତ ସୁନ୍ଦର ଉତ୍ତର ଦେଇଛ। କାଲି ଆଜି ଏତିକି, କାଲି ତମେ ଏ ପର୍ଯ୍ୟନ୍ତ ପଢିକିରି ଆସିଥିବ ଆଉ ଆବୃତ୍ତି କରିବା ଶିଖିଥିବ, ଆଉ ତମେ କଣ କରିବ, କୃଷ୍ଣ ଏବଂ ଯଶୋଦା ମାଙ୍କର ଫଟୋ ଯଦି ମିଳିବ ତମେ ସଂଗ୍ରହ କରି ଆଣିଥିବ, ହେଲା ପିଲାମାନେ? ତେବେ ଉଠ ଏବେ ଯିବା, ଚାଲ ଚାଲ ଯିବା ସମସ୍ତେ, ନମୋ।